ଓଡ଼ିଶାରେ ବାତ୍ୟାର ଭୟ ଜାରି ହେଲା ଆଲର୍ଟ। 5 ଜିଲ୍ଲାର ଫିଲ୍ଡ ଅଫିସରଙ୍କ ଛୁଟି ବାତିଲ। 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ହୋଇପାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ଏହା ବାତ୍ୟାର ରୂପ ନେବ। ବାତ୍ୟା ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। 4 ତାରିଖ ସକାଳେ ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡ଼ୁ ଉପକୂଳର ନିକଟତର ହେବ। 5 ତାରିଖ ସକାଳେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନେଲ୍ଲୋର ଓ ମଛଲିପଟନମ୍ଠାରେ ଉପକୂଳ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ସର୍ବାଧିକ 100 କିଲୋମିଟର ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମୁଭମେଣ୍ଟ ନର୍ଥ ୱେଷ୍ଟ ୱାର୍ଡ ରହେଗା ଆର୍ 4 ଡିସେମ୍ବର ଫୋର୍ନୁନ୍ ତକ୍ ଆମର ସାଉଥ ଅନ୍ଧ୍ରପ୍ରଦେଶ କୋଷ୍ଟ କା ପାସ୍ ଆଡ଼ଜନି ନର୍ଥ ତାମିଲନାଡ଼ୁ କୋଷ୍ଟ କା ପାସ୍ ଆଏଗା ଉସ୍କା ବାଦ ଫିର ଆଲଙ୍ଗ ଦ କୋଷ୍ଟ ଲାଇନ ଇସ୍କା ମୁଭମେଣ୍ଟ ନିୟରଲି ନର୍ଥ ୱାର୍ଡ ରହେଗା ପ୍ୟାରାଲାଲ ଟୁ କୋଷ୍ଟ ଲାଇନ ଅନ୍ ସାଉଥ ଅନ୍ଧ୍ରପ୍ରଦେଶ କୋଷ୍ଟ ଲାଇନ ଫିର ଆମର ସାଉଥ ଅନ୍ଧ୍ରପ୍ରଦେଶ କୋଷ୍ଟ କ୍ରସ୍ କରିବା କା ଚାନ୍ସେସ୍ ହେଲା ନେଲ୍ଲୁର ଆଣ୍ଡ ମଛଲିପଟନମ୍ ମେ ଫୋର୍ନୁନ୍ ଅଫ୍ 5 ଡିସେମ୍ବର ଏ କ୍ରସ୍ କରିବା କା ଟାଇମ ମେ ଇସ୍କା ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ ରହେଗା ସାଇକ୍ଲୋନ ଷ୍ଟର୍ମ କା ଆସୋସିଏଟେଡ଼ 80.2-90 କିଲୋମିଟର ପର୍ ଆୱାର ଗାଷ୍ଟିଂ ମେ 100 କିଲୋମିଟର ପର୍ ଆୱାର ତକ୍ ଯା ସକ୍ତା ହେ। 3 ତାରିଖ ଆଡ଼କୁ ପ୍ରାୟ ଆପଣଙ୍କର ବାତ୍ୟା ରୂପ ନେବାର ସମ୍ଭାବନା ରହୁଛି। ତାପରେ ତାର ଯେଉଁ ଉତ୍ତର ପଶ୍ଚିମ ଗତି ରହୁଛି, ଉତ୍ତର ପଶ୍ଚିମ ଗତି ରହିଲେ ଆଉ କିଛି ମଡ଼େଲ ବି ଇଣ୍ଡିକେଟ୍ କରୁଛନ୍ତି ସେ ମାନେ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଯେଉଁ ରହୁଛି ମଛଲିପଟନମ୍ ସେ ଆସପାସକୁ 4 ତାରିଖ ଲେଟ୍ ନାଇଟ୍ ହେଉ ବା 5 ତାରିଖ ମର୍ଣ୍ଣିଂ 4 ଆୱାର ଫୋର୍ନୁନ୍ ସମୟରେ ସେ କ୍ରସ୍ କରିବାର ସମ୍ଭାବନା ରହୁଛି। କ୍ରସ୍ କଲାବେଳେ ପଲା କ୍ରସ୍ କରିଲା ପରେ ତା'ର ବେଶୀ ସ୍ଥଳଭାଗକୁ ଯାଉନି, ସେ ସେଇ ଆଲଙ୍ଗ ଦି କୋଷ୍ଟ ତା'ର ମୁଭମେଣ୍ଟ ରହୁଛି, ଯାହାଫଳରେ କି ଓଡ଼ିଶା ଆଡ଼କୁ ଆସିଲା ବେଳକୁ ସେ ଦୁର୍ବଳ ହୋଇଯାଇଥିବ, ପ୍ରାୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବ। କିନ୍ତୁ ତା ପ୍ରଭାବରେ 4 ତାରିଖରେ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ରେ ନେଇପାରେ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ଯେମିତି ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଏଇ ଯେଉଁ ପକେଟ୍ ସବୁ ଅଛି ସେଠି ହୋଇପାରେ। କିନ୍ତୁ 5 ତାରିଖକୁ ସେଠି ବର୍ଷା ବି ରହିବ, ଆଉ ତା ଛଡ଼ା ହେଭି ରେନ୍ଫଲ୍ ବି ହେବେ, କିଛି ଜାଗାରେ ହେଭି ଟୁ ଭେରି ହେଭି ବି ହୋଇପାରେ। ଆସନ୍ତାକାଲିଠୁ 7 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 5ରେ ବର୍ଷାର ବିସ୍ତୃତି ବଢ଼ିବ। 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ। ଏହିସବୁ ଜିଲ୍ଲାରେ 70ରୁ 200 ମିଲିମିଟର ବର୍ଷିବା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ପୁରୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରଭାବରେ ଆସନ୍ତା 4 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସେପଟେ ଚାଷୀମାନଙ୍କୁ ମଧ୍ୟ ଆଲର୍ଟ ଜାରି କରିଛି ବିଭାଗ। ତୁରନ୍ତ 4 ତାରିଖ ପୂର୍ବରୁ ଅମଳ ହୋଇଥିବା ଶସ୍ୟ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ପରାମର୍ଶ ଦିଆଯାଇଛି। ଆଜି ସକାଳ ସମୟରେ ଯେଉଁ ଗଭୀର ଅବପାତଟି ସୃଷ୍ଟି ହୋଇଛି, ପାଖାପାଖି ଘଣ୍ଟା ପ୍ରତି ବେଗ 18 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଅଗ୍ରସର ହେଉଛି। ନେଲ୍ଲୋର ଠାରୁ 580 କିଲୋମିଟର, ସେହିପରି ମଛଲିପଟନମ୍ ଠାରୁ ପାଖାପାଖି 670 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି, ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଆମର ନେଲ୍ଲୋର ଆଉ ମଛଲିପଟନମ୍ ମଧ୍ୟ ଦେଇ ସ୍ଥଳଭାଗକୁ ଛୁଇଁବାର ସମ୍ଭାବନା ରହୁଛି, ଯେଉଁଟାକି 5 ତାରିଖ ପୂର୍ବାହ୍ନ ସମୟରେ 4 ତାରିଖ ଠାରୁ ବର୍ଷାର ପରିମାଣ ଏବଂ ଯେଉଁ ରହୁଛି ବିସ୍ତୃତି ସାମାନ୍ୟ ବୃଦ୍ଧି ପାଇବ। 5 ତାରିଖରେ ଆମର ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଯେ ଦେଖିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ତା ସହିତ କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ, ୱାଇଡ୍ ସ୍ପ୍ରେଡ୍ ରେନ୍ଫଲ୍ ଆକ୍ଟିଭିଟି। ତେବେ ଓଡ଼ିଶାରେ ଆସନ୍ତାକାଲି ବାତ୍ୟାର ରୂପ କିପରି ରହିବ, ଦକ୍ଷିଣ ଓଡ଼ିଶା ସହ ଆଉ କେଉଁ ଜିଲ୍ଲାକୁ ବିଶେଷ ଭାବରେ ପ୍ରଭାବ ପକାଇବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ ଆର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।